ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Sanju Sanjay blogs. ତ ଆଜି ଦେଖନ୍ତୁ, ଆମେ ବାହାରୁଛୁ ଭୋଟ୍ ଦେବା ପାଇଁ। ତ ଆଜି କାଲି ଆମର ଇଲେକ୍ସନ୍ ଅଛି, ତ ଆମେ ଗୋଟେ ଦିନ ପୂର୍ବ ହିଁ ଯିବୁ, କାହିଁକି ଆମ ଗାଁ ବହୁତ ଦୂର, ବହୁତ ରାସ୍ତା। ଆଉ କେଉଁଠି ଆମ ଗାଁ ମୁଁ ତ ଏବେ କହିବିନି, ଆପଣମାନେ ଗେସ୍ କରିବେ। ଆଉ ରାସ୍ତାରେ ମୁଁ ଦେଖେଇ ଦେଖେଇ ଯିବି, ରାସ୍ତା ସାରା ଆପଣମାନେ ଜାଣିପାରିବେ ଆମ ଘର କେଉଁଠି। ଏବଂ ଏ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିପାରିବିନି, ସେଠୁ ଫେରିଲା ପରେ ହିଁ ମୁଁ ଅପଲୋଡ଼ କରିବି, କାହିଁକି ଆମର ସେଠି ନେଟୱାର୍କ ନାହିଁ କି କରେଣ୍ଟ ବି ନାହିଁ। ଏମିତିକି ଏନ୍ଏଚ୍ ରାସ୍ତା ବି, ଏମିତି ପିଚୁ ରାସ୍ତା ବି ନାହିଁ। ତ ଆପଣମାନେ ଗେସ୍ କରିପାରିବେ କେଉଁଠି। ତ ଦେଖନ୍ତୁ, ଭିଡ଼ିଓ ପୁରା ଦେଖିବେ ଏବଂ ଭଲ ଲାଗିଲା like, share, comment and subscribe କରିଦେବେ। ତ ଆମେ ବାହାରି ଗଲୁଣି ଦେଖନ୍ତୁ ବାଇକ୍ରେ। ଏବେ ତ ପିଚୁ ରାସ୍ତା ଅଛି, ପୁରା ଯାଉଛୁ ଆଉ 2 ଜଣ ଯାଉଛୁ। ଆଜି ଟିକେ ମେଘୁଆ ମେଘୁଆ ପାଗ ବି କରିଛି, ତ ଖରା କାଟୁନି। ତ ଆରାମରେ ଆମେ ବାଇକ୍ରେ ପଳାଉଛୁ। ଗୁଞ୍ଜନ ବାପା ହାଇ କରିଦେଉଛନ୍ତି ଆପଣମାନଙ୍କୁ। ତ ଏବେ ଆମକୁ ବାଇକ୍ରେ ପାଖାପାଖି 2.5-3 ଘଣ୍ଟା ଲାଗିଯିବ ଆମ ଘର ପହଞ୍ଚିତେ। ତ ଯାଉଛୁ, ପୁରା ଜୋରରେ ହିଁ ଯାଉଛୁ। ଗାଁ ଦେଖୁଛନ୍ତି ତ କେମିତି। ଏପଟେ ଫାଷ୍ଟ ଗେଟ୍ ଆମେ ପହଞ୍ଚିଲୁ ଏବେ, ଫରେଷ୍ଟ ଗେଟ୍। ଦେଖନ୍ତୁ, ଆପଣ ଭାବୁଥିବେ ନା, ଏମାନେ ତ ପାରମିସନ୍ କରିନାହାନ୍ତି, କେମିତି ଯାଉଛନ୍ତି ପାରମିଟ୍ ନାହିଁ? ତ ଆମକୁ ପାରମିଟ୍ କରତେ ପଡ଼େନି, କାହିଁକି ଆମେ ଲୋକାଲ୍ ଲୋକ ସେଠିକାର। ତ ଆମକୁ ପାରମିଟ୍ କିଛି ଦରକାର ନାହିଁ। ତ ଦେଖୁଛନ୍ତି ନା, ଦେଶୀ ଖାସି କେମିତି ଏପଟେ ଅଛନ୍ତି, ଛେଳି। ଏଠି ଖରାଟିଆ ଚାଷ ବି ଏତେ। ରାସ୍ତା ସାଇଡ଼ରେ ପୁରା ଧାନ ଚାଷ ହେଇଛି, ଏତେ ସୁନ୍ଦର ହେଇଛି, ପୁରା ହରା ଭରା ହେଇଛି। କେନାଲ ପାଣି ଆସୁଛି ଆଉ ଧାନ ବି ଫଳ ହେଇଯାଇଛି ଆଉ ପୁରା ବହୁତ ସୁନ୍ଦର ଦିଶୁଛି ଆଉ ବଢ଼ିଆ ହେଇଛି ଚାଷ। ଏବେ ଆମେ ଗୋଟେ ନର୍ସରୀ ପାଇଲୁ। ଏଠି ଆମ୍ବ, ଇଏ କ'ଣ, ଲିଚୁ ଆଉ ଲେମ୍ବୁ ସବୁ ଚାରା ମିଳେ। ତ ଦୁଇ ସାଇଡ଼ରେ ନର୍ସରୀ ହେଇଯାଇଛି। ଏବେ ପାଚେରୀ ହେଇଯାଇଛି, ତ ଠିକ୍ସେ ଦେଖାଯାଉନି। ଆଗରୁ ତ ପାଚେରୀ ହେଇନଥିଲା, ଆଗରୁ ଏତେ ଭଲ ଲାଗୁନଥିଲା। ତ ଏବେ ପାଚେରୀ ହେଇଛି, ବହୁତ ସୁନ୍ଦର ହେଇଛି। ରାସ୍ତା ବି କଂକ୍ରିଟ୍ ହେଇଯାଇଛି ଏଇଟା। ନହେଲେ ଆଗରୁ ଏ ରାସ୍ତା କାଦୁଅ ଏତେ ହୁଏ ବର୍ଷା ଦିନରେ, ମାନେ ବାଇକ୍ରେ ତ ବାଇକ୍ ଉପରେ ଗୋଡ଼େଇକି ଯାଆନ୍ତି ଠେଲି ଠେଲି, ଆଉ ଚାରି ଚକିଆ ବି ରହିଯାଆନ୍ତି, ମାନେ ଏପଟେ ଯାଇପାରେନି, ଏତେ କାଦ। ସେଇଟା ଆମ ନର୍ସରୀ ଗେଟ୍ ପାରେଇ ଆସିଲୁ। ଏବେ ଆମେ ସେକେଣ୍ଡ ଗେଟ୍ ଆମେ ପାଇବୁ, ଯେଉଁଟାକି ଏଠି ବିନା ପରମିସନ୍ରେ ଛାଡ଼ନ୍ତି ନାହିଁ। ତ ଆମର ପରମିସନ୍ ଦରକାର ହୁଏନି ବାଇକ୍ରେ, ଆଉ ଆମେ ଲୋକାଲ୍ ଲୋକ, ସେଠିକାର ବାସିନ୍ଦା। ତେଣୁ ଆମେ ଚାରି ଚକିଆ ନେଇକି ଆସିଲେ ବି ଆମେ ଏଇଠି ପରମିସନ୍, ଫ୍ରି ପରମିସନ୍ କରିକି ଆମେ ଯାଉ। ତ ଜାଣିପାରିଲେ ତ ଆପଣ ଆମ ଗାଁ କେଉଁଠି? ଏବେ ଏଇଟା ଦେଖିକି ଆପଣ ଜାଣିପାରୁଥିବେ ଆମ ଗାଁ କେଉଁଠି। ଏବେ ଗୁଞ୍ଜନ ବାପା ପାରେଇ ଗଲେ ଗଳିକି, ତ ତାଙ୍କ ସାଙ୍ଗ ଏଠି ଟିକେ ଦେଖା ହେଲେ। ସେ ଗେଟ୍ରେ ଥାନ୍ତି, ତାଙ୍କ ସହିତ ସେ କଥା ହେଲେ। ଏବେ ଏପଟେ ସବୁ ଆମର ଅଛି, ସବଜି ନେଇକି ବସିଛନ୍ତି, ହାଣ୍ଡିଆ, ରସି ଏଗୁଡ଼ା ସବୁ ବିକ୍ରି ହେଉଛି। ରାସ୍ତାରେ ଯିଏ ଯିବା ଆସିବା କରୁଛନ୍ତି, ସେମାନେ ଖିଆପିଆ କରନ୍ତି, ଏମିତି ବସା ବସି କରିକି ଯାଆନ୍ତି। ତ ଆମେ ସେଠି ସେଠି କଥା ହେଉଛନ୍ତି ବେଳେ ମୁଁ ଏପଟେ ଟିକେ ଏଗୁଡ଼ା ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ସେଠୁ ପାରି ଆସିଲା ପରେ ଏବେ ଦେଖନ୍ତୁ ଆମ ରାସ୍ତା କେମିତି ଆସିଲା, ପୁରା ଜଙ୍ଗଲ ହିଁ ଜଙ୍ଗଲ ଏବେ। ଆଉ ଏଇ ଇଲେକ୍ସନ୍ ପାଇଁ ତ ପୁରା ସୁନସାନ ରାସ୍ତା, କେ ଯିବା ଆସିବା ନାହିଁ, ଲୋକ ବାକ, ପୁରା ଜଙ୍ଗଲ ପାହାଡ଼। ଆପଣମାନେ କେବେ ଆସିଛନ୍ତି କି ନାହିଁ ଶିମିଳିପାଳକୁ? ଯଦି ଆସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଶିମିଳିପାଳରେ କ'ଣ ଭଲ ଲାଗିଛି। ତ ଆମେ ତ ଡେଲି ଯିବା ଆସିବା କରୁ, ଡେଲି ନହେଲେ ବି ମାନେ ପ୍ରାୟ ଯିବା ଆସିବା କରୁଛୁ, କାହିଁକି ଆମ ଘର ସେଇଠି। ଏପଟେ ଦେଖୁଛନ୍ତି ନା, ଏ ତଳେ ପୁରାଟା ଘାଇଟା ଅଛି, ମାନେ ଏତେ ଡର ଲାଗେ। ଏଇଠି ତଳେ କିଛି ନାହିଁ, ପୁରା ଘାଇଟା। ତ ସେଇଟା ଗୁଞ୍ଜନ ବାପା ମୋତେ କହୁଛନ୍ତି ଦେଖେଇ ଦିଅ, ନା ନାଇଁ, ଡର ଲାଗୁଥିଲା ମୋତେ ଦେଖେଇବା ପାଇଁ। ତ ଏବେ ଦେଖନ୍ତୁ, ଗୋଟେ ମହାବୃକ୍ଷ ଶାଳ ଗଛ ଅଛି ଏଠି, ସବୁଠୁ ମାନେ ବଡ଼ ବି ଆଉ ବୟସରେ ବି ବଡ଼, ଆକାରରେ ବି ବଡ଼ ଏ ଶାଳ ଗଛ। ଏଠୁ ଏବେ ଆମେ ଏଇଟା ଦେଖନ୍ତୁ, ଏଇଟା ମହା, ଦେଖିଲେ ତ ଶାଳ ଗଛ। ତ ଏବେ ପାରିଗଲୁ, ଏବେ ଆସିଲୁ, ପହଞ୍ଚି ଯାଇଛୁ ଆମେ ମହାବୃକ୍ଷ ଚମ୍ପା। ଏ ବି ସବୁଠୁ ବଡ଼ ଚମ୍ପା ଗଛ ଏଇଟା। ସେଇଟା ଦେଖନ୍ତୁ, ତ ଆମ ବାଇକ୍ରେ ମୁଁ ଅଛି, ତ ଆପଣଙ୍କୁ ଦେଖାଇ ପାରୁନି ଠିକ୍ସେ, କାହିଁକିନା ଆମର ସନ୍ଧ୍ୟା ବି ହେଇଯାଉଛି, ଘର ପହଞ୍ଚିବାର ଅଛି। ତ ଏବେ ପହଞ୍ଚିଗଲୁ ଆମେ, ଅଧା ରାସ୍ତା ଆମେ ପହଞ୍ଚି ଯାଇଛୁ। ଅଧା ରାସ୍ତା, ଦୁଇ ପଟେ ଯେଉଁ ରାସ୍ତା ଦେଖାଉଛି ଦେଖନ୍ତୁ, ଏଇଟା ଆମ ରାଇଟ୍ ସାଇଡ଼୍ ରାସ୍ତାରେ ଯେଉଁଟା, ସେଇଟା ବାଇକ୍ରେ ଗଲେ ଏଇଟା ସିଧା ଆମକୁ ପାଖ ହେବ। ଆଉ ଏଇଟା ଲେଫ୍ଟ ରାସ୍ତାଟା, ଏଇଟା ଚାରି ଚକିଆରେ ଯାଆନ୍ତି, ମାନେ ବଡ଼ ଗାଡ଼ିରେ ଯିବେ ଏଥିରେ। ସେ ସେଟା ଆମକୁ ବୁଲା ହେବ, ତେଣୁ ଆମେ ସେଟାରେ ଯିବୁନି। ଆମେ ଏଇ ରାସ୍ତା ଦେଇକି ହିଁ ଯିବୁ, ବାଇକ୍ ରାସ୍ତାରେ, କାହିଁକି ଏଇଟା ଆମକୁ ପାଖ ହେବ ଆଉ ଶୀଘ୍ର ବି ଟିକେ ପହଞ୍ଚିବ। ଆମକୁ ଲେଟ୍ ବି ହେଇଗଲାଣି। ତ ଏବେ ସେଠୁ ପାରେଇ ଆସିଲା ପରେ ଏପଟେ ଗୋଟେ ଗାଁ ପାଇଛୁ ଆମେ। ଦେଖନ୍ତୁ ଗାଁରେ କେମିତି ବାଡ଼। ଆପଣମାନଙ୍କର ତ ବାଡ଼ ଥିବ, ଏ ବାଉଁଶ କଣ୍ଟାରେ ବାଡ଼ ଥିବ କିମ୍ବା ପାଚେରୀ ଥିବ କି ତାର ଜାଲି ଥିବ, କିନ୍ତୁ ଏପଟେ କାଠରେ ବାଡ଼। ଏଇଟା ଦେଖନ୍ତୁ ଆମର ବମ୍ବୁ କଟେଜ୍। ଏଠି ସବୁ ଟୁରିଷ୍ଟ ମାନେ ଆସନ୍ତି, ଆସି କି ଏଠି ମତଲବ ଏଠି ରୁହନ୍ତି ବି, ରହିକି ଏପଟେ ବୁଲାବୁଲି କରନ୍ତି। ତ ଆପଣମାନେ ବି ଆସିକି ଏଠି ରହିପାରିବେ, ବୁଲାବୁଲି କରିପାରିବେ ଇକୋ ଟୁରିଜିମରେ। ତ ଏଗୁଡ଼ା ଅନଲାଇନ୍ ସବୁ ବୁକିଂ ହୁଏ, ଆପଣମାନେ ବୁକ୍ କରିକି ରହିପାରିବେ। ଆଉ ବହୁତ ସୁନ୍ଦର ଅଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତାପରେ ସେଠୁ ଆମେ ପାରେଇ ଆସିଲୁ। ଆସିଲା ପରେ ଏଠି ଦେଖନ୍ତୁ ଗୋଟେ, କ'ଣ କହିବି ଯେ, ଏଇଟା ଏଇଠୁ କରେଣ୍ଟ, ଆମର ସୋଲାରରୁ କରେଣ୍ଟ ସପ୍ଲାଏ ହେଉଛି। ଏଇ ମାସେ ହେବ ହେଉଛି, ଆଗରୁ ନଥିଲା, କିଛି କରେଣ୍ଟ ନଥିଲା। ତ ଏବେ ସୋଲାରରୁ କରେଣ୍ଟ ଦେଉଛନ୍ତି, ଗାଁକୁ ସପ୍ଲାଏ ଦେଉଛନ୍ତି ଏବେ ଦେଖନ୍ତୁ। ତାପରେ ସେଠୁ ପାରେଇ ଆସିଲା ପରେ ଆଉ ଗୋଟେ ଗେଟ୍ ଆମେ ପାଇଛୁ ଏବେ। ଦେଖନ୍ତୁ, ଏ ଗେଟ୍ ବି ଆମେ ସାଇଡ଼୍ ଗେଟ୍, ସାଇଡ଼୍ ଦେଇକି ଆମେ ପାରେଇ ଯିବୁ। ତିନିଟା ଗେଟ୍ ଆମେ ପାରେଇଲୁ ଅଲରେଡ଼ି, ଆଉ ଗେଟ୍ ନାହିଁ। ଏବେ ଏମିତି ହିଁ ରାସ୍ତାରେ ଆମେ ଯିବୁ। ଏପଟେ ଦେଖନ୍ତୁ କେତେ କାଠ ପଡ଼ିଛି। ଏତେ କାଠ ଦେଖିଲେ ଖାଲି ଆପଣମାନଙ୍କୁ ଲୋଭ ଲାଗିବ, କାହିଁକି ଆପଣମାନେ ତ ପାଉନ, ଆପଣମାନଙ୍କୁ ତ ମିଳୁନଥିବ କାଠ ଏମିତି ଜଳାଇବା ପାଇଁ। ତ ପତ୍ର ସବୁ ସେପଟେ ତ ପତ୍ରକୁ ଖରକିକି ଆଉ ଜଳାନ୍ତି। ଏପଟେ କେତେ କାଠ ଦେଖୁଛନ୍ତି ନା? ଏବେ ଆମ ଗାଁ ପହଞ୍ଚି ଯାଇଛୁ। ଆମ ଘର ଦେଖାଯାଉଛି, ଦେଖନ୍ତୁ, ଏଇଟା ଆମ ଘର ଦେଖାଯାଉଛି। ଆଉ ଏବେ ପ୍ରାୟ କାଠ ବି ଦେଖୁଛ ନା କେମିତି ଘରେ ବି ପଡ଼ିଛି କାଠ, ଜଳେଇବା ପାଇଁ କିଛି ଅସୁବିଧା ନାହିଁ। ଘର ପହଞ୍ଚି ଯାଇଛୁ ଏବେ। ଗୁଞ୍ଜନର ବାପା ଗାଡ଼ିରୁ ବ୍ୟାଗ୍ ଓହ୍ଲାଉଛନ୍ତି, ମୁଁ ଓହ୍ଲାଇ ଆସିଛି। ଆମ ଗେଟ୍ ଦେଖିଲେ ତ, କାଠ ଗେଟ୍। ଗେଟ୍ ଖୋଲିକି ବସି ଆସିଛି ଏବେ। ଘରେ କେହି ନାହାନ୍ତି ନା କ'ଣ? ଘରେ କେହି ନାହାନ୍ତି ବୋଧେ। ଘରେ ଆକ୍ଚୁଆଲି ବାପା ମା ରୁହନ୍ତି ଆଉ ଆମ ୟାଙ୍କର ଜଣେ ସାଙ୍ଗ, ତାଙ୍କ ମିସେସ୍ ଭଡ଼ା ରୁହନ୍ତି ଏଠି। ସେ ଡକ୍ଟରୀ କରନ୍ତି, ତ ତାଙ୍କୁ ଆମ ରୁମ୍ଟା ଦେଇଦେଇଛୁ ଭଡ଼ା, ଆମେ ଯେହେତୁ ଏଠି ରହୁନୁ। ଏଇଭଳିଆ ଆମ ଘର। ଇଏ ହେଉଛି ତାଙ୍କ ମିସେସ୍, ଦେଖିକି ବସିଗଲେ। ତ ତାଙ୍କର ମେଡ଼ିସିନ ଆଣିବା ପାଇଁ ଦେଇଥିଲେ, ତାଙ୍କ ପାଇଁ ଲଡ଼ୁ ଆଣି ଦେଇଛୁ, ମେଡ଼ିସିନ ଲଡ଼ୁ ତାଙ୍କୁ ଦେଇଦେଲୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ସନ୍ଧ୍ୟା ସମୟରେ ଏବେ ଆମେ ଟିକେ ନଦୀ ଆଡ଼େ ବୁଲତେ ଗଲୁ। ତ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye and take care, thank you.